ୱେଲକମ୍ ଟୁ ସୁଭାଷ ମିଡ଼ିଆ। ଆଜି ଗୋଟେ ନୂଆ ଆଇଟମ୍ ହେବାକୁ ଯାଉଛି, ଡାଲମା ମସୁର ଡାଲି, ଧଣିଆ ପତ୍ର, ଆଳୁ, ପିଆଜ, ବାଇଗଣ, ଟମାଟୋ, କଞ୍ଚାଲଙ୍କା ଆଉ ଗାଜର। ଡାଲମା ହେବ, ତା ପ୍ରୋସେସ୍ କେମିତି ହେବ ମୁଁ ବତେଇ ଦେଉଛି। ସନ୍ଡେ ସ୍ପେଶାଲ ଡାଲମା। ପିଆଜ କଟା ହେଇଛି, ଧନିଆ ପତ୍ର, ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ସୋରିଷ, ଜିରା, ହଳଦୀ। ରେସିପି ଷ୍ଟାର୍ଟ ହେବ।